ବିଜେପିରେ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ ଆସୁଛି, ଆସନ୍ତୁ ନଜର ପକାଇବା ଏହାର ସିଧାସଳଖ ଦୃଶ୍ୟ ଉପରେ। କଥା ହଉଛି ଯେ ଯେଉଁ ଏକ୍ଜାମଟି ହେଇଥିଲା, ଏକ୍ଜାମ ହେଇଥିଲା ଜୁଲାଇ 16 ତାରିଖରେ। 10 ତାରିଖରେ କିଛି ପରୀକ୍ଷାର୍ଥୀ ଆସିକିରି ଗଣମାଧ୍ୟମରେ ଅଭିଯୋଗ କଲେ, କିଛି ଖବର ମଧ୍ୟ ପ୍ରକାଶ ପାଇଲା ଯେ ଯେଉଁ 16 ତାରିଖରେ ଯେଉଁ ଏକ୍ଜାମ ହେଉଛି ସେ ଏକ୍ଜାମର କୋଶ୍ଚିନ୍ ପେପର ଲିକ୍ ହେଇଛି। 16 ତାରିଖରେ ପରୀକ୍ଷା ହେବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଆଗରେ ପିଲାମାନେ ଧାରଣା ଦେଲେ, ପ୍ରତିବାଦ କଲେ ଯେ କୋଶ୍ଚିନ୍ ପେପର ଲିକ୍ ହେଇଛି, ତଥାପି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ନିଦ ଭାଙ୍ଗିଲା ନାହିଁ। ବାଲେଶ୍ୱରରେ ଯେତେବେଳେ ଦଲାଲମାନେ ପଇସା ଆଦାୟ କରୁଥିଲେ ସେତେବେଳେ ପିଲାମାନେ ହିଁ ପୋଲିସକୁ ଖବର ଦେଲେ। ବାଲେଶ୍ୱର ଏସ୍ପି ପିଲାମାନଙ୍କର ଇନପୁଟରେ ଯାଇକରି ସେଠି ଚଢ଼ଉ କଲେ, ଚଢ଼ଉରୁ ଧରାପଡ଼ିଲେ ଯେ କେଉଁମାନେ ଗିରଫ ହେଲେ। ଯେଉଁମାନେ ଗିରଫ ହେଲେ ସିଏ ହେଲେ ବିହାରର ବିଜେନ୍ଦ୍ର କୁମାର, ରାଜକୁମାର, ଦୀପକ କୁମାର, ଆନ୍ଧ୍ରପ୍ରଦେଶର ମହମ୍ମଦ କେ ସିଦ୍ଦିକ, ମହମ୍ମଦ କମିରୁଦ୍ଦିନ, ମୁସ୍ତାକିମ ଖାଁ, ଆଉ ଜଣେ ଲୋକ। କଥା ହେଉଛି ଏଇ ଯେଉଁ ଲୋକମାନେ ଗିରଫ ହେଲେ କେହି ଓଡ଼ିଶାର ଲୋକ ନୁହଁ, ଏ ସବୁ ହେଉଛନ୍ତି ଓଡ଼ିଶା ବାହାର ଲୋକ, ଓଡ଼ିଶାର ସରକାରୀ ଚାକିରି, ଓଡ଼ିଶାର ବାହାର ଲୋକ ଯେଉଁମାନେ ଦଲାଲ କରୁଛନ୍ତି ସେମାନଙ୍କ ପାଖକୁ ଏ କୋଶ୍ଚିନ୍ ପେପର ଗଲା କେମିତି। କାଲି ବାଲେଶ୍ୱର ଏସ୍ପିଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି ଏଥିରୁ ପ୍ରମାଣିତ ହେଉଛି ସେଇ ଦଲାଲମାନଙ୍କ ପାଖରେ ଥିବା କୋଶ୍ଚିନ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର କୋଶ୍ଚିନ୍। ଏଇଟା ପ୍ରମାଣିତ ହୋଇଗଲା, କମସେ କମ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏକ୍ଜାମ ରଦ୍ଦ କରିବା ପାଇଁ ବାଧ୍ୟ ହେଲା। ଏଇଟା ତ ତାଙ୍କ ପାଇଁ ବାଧ୍ୟବାଧକତା ଥିଲା, କାରଣ ନହେଲେ ହାଇକୋର୍ଟରେ ମଧ୍ୟ ଏ କଥା ଉଠିଥାନ୍ତା, ହାଇକୋର୍ଟରେ ମଧ୍ୟ ଏକ୍ଜାମ କ୍ୟାନସଲ୍ ହେଇଥାନ୍ତା। କିନ୍ତୁ ପ୍ରଶ୍ନ ହେଉଛି ଏଇ ଯେଉଁ ଦଲାଲମାନେ ବିହାର ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇଛନ୍ତି, ଏମାନଙ୍କ ପାଖକୁ କୋଶ୍ଚିନ୍ ଗଲା କେମିତି? ଆଉ ଓଡ଼ିଶା ପୋଲିସର ଇନପୁଟ, ଯେଉଁମାନେ ପିଲା ଅଭିଯୋଗ କରୁଥିଲେ, ଯେଉଁ କଥା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଆଗରେ କହୁଥିଲେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କ'ଣ କରୁଥିଲା? ଆଜି ଯିଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ମୁଖ୍ୟ ଅଛନ୍ତି ସିଏ ଜଣେ ପୂର୍ବତନ ପୋଲିସ ଡିଜି, ସିଏ କ'ଣ ଜାଣିନାହାନ୍ତି ଯେ ମୋଡ୍ ଅଫ୍ ଅପରାଣ୍ଡି ଯେତେବେଳେ ଗୋଟେ ଅଭିଯୋଗ ଆସେ ସେ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ କ'ଣ ଜାଣିନାହାନ୍ତି? ବାଲେଶ୍ୱର ଏସ୍ପି ପିଲାଙ୍କ ସୂଚନା ପରେ ଯାଇକରି ଆରେଷ୍ଟ କରିବ? ଏବଂ ଆଜି ପର୍ଯ୍ୟନ୍ତ ଯାହା ଖବର ଆସିଛି ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏଇ ଯେଉଁ ପୁରା ରାକେଟ୍ ଚାଲୁଛି, କ'ଣ ଏ ଦଲାଲମାନେ ରାକେଟ୍ ଚଲାଉଛନ୍ତି? ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କାହାର କିଛି ଭୁଲ ନାହିଁ? ଏ କୋଶ୍ଚିନ୍ ଛପା କେଉଁଠି ହେଉଛି? ଏ ପରୀକ୍ଷା ରିକ୍ରୁଟମେଣ୍ଟ କେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି? ତାର ତାମିଲ ଲିଙ୍କ୍ ଅଛି ନା ନାହିଁ? ଏ କଥା ଉପରେ ଯେଉଁ କଥା ପିଲାମାନେ ଅଭିଯୋଗ କରୁଛନ୍ତି, ପରୀକ୍ଷାର୍ଥୀମାନେ ଅଭିଯୋଗ କରୁଛନ୍ତି, ୟା ଉପରେ ଇନଭେଷ୍ଟିଗେସନ୍ କେବେ ହେବ? ଏ ପୁରା ରିକ୍ରୁଟମେଣ୍ଟ ଯେଉଁ ରାକେଟ୍ ଚାଲିଛି ଓଡ଼ିଶାରେ, ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ଓପିଏସ୍ସି ହେଉ, ସବ୍ଇୁନିଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ଏ ପୁରା ରାକେଟ୍ର କ'ଣ ଇଏ ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ନାହାନ୍ତି? କେବଳ ଦଲାଲମାନେ କୋଶ୍ଚିନ୍ ଦେଉଛନ୍ତି? ଯେଉଁ ଏକ୍ଜାକ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କାଲି ପରୀକ୍ଷା ହେବ ସେଇଟା ଆଜି କେମିତି ଯେ ପଳାଉଛି ଦଲାଲ ପାଖକୁ? ଆପଣ ଯଦି କିଛି ଦିନ ତଳର କଥା ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜଣେ ମେମ୍ବରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଘରୁ 3,80,00,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଲା। ବିରଞ୍ଚି ନାରାୟଣ ସାହୁ ଜଣେ ପ୍ରାଇଭେଟ୍ ସେକ୍ରେଟାରୀର କୌଣସି ଆଡମିନିଷ୍ଟ୍ରେଟିଭ ପାୱାର ନାହିଁ, ହି ହାଜ୍ ବିନ୍ ଏଣ୍ଟାଇଟଲ୍ଡ ଫର୍ ଦି ଦ୍ୟାଟ୍। ଯେଉଁ ଲୋକର ସେ ପ୍ରାଇଭେଟ୍ ସେକ୍ରେଟାରୀ ତା କ୍ଷମତାରେ ସିଏ ପ୍ରାଇଭେଟ୍ ସେକ୍ରେଟାରୀ, ୟାର କୌଣସି ଆଡମିନିଷ୍ଟ୍ରେଟିଭ ପାୱାର ନାହିଁ। ସିଏ 3,80,00,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କଲା, ତା ପାଖରୁ ଆସିଲା କେମିତି? ତା ପାଖରୁ 110 ଆଡମିଟ୍ କାର୍ଡ଼ ଜବତ ହେଲା, କୋଶ୍ଚିନ୍ ଜବତ ହେଲା, ହାର୍ଡ଼ ଡିସ୍କ ଜବତ ହେଲା, ଯେଉଁଥିରେ ଗୋଟେ ଆସୁଥିବା ଏକ୍ଜାମର କୋଶ୍ଚିନ୍ ଥିଲା ତାକୁ ସରକାର ଦାବି ଦେଲେ। ଯେଉଁ ମେମ୍ବର ସିଏ ପ୍ରାଇଭେଟ୍ ସେକ୍ରେଟାରୀ ଥିଲା ସେ ମେମ୍ବର ଆଜି ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମେମ୍ବର ହେଇ କାମ କରୁଛନ୍ତି, ତାଙ୍କର କ'ଣ କିଛି ଭୂମିକା ନାହିଁ? ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଦୁର୍ନୀତି କରିବ, 110 ଆଡମିଟ୍ କାର୍ଡ଼ ରଖିବ, ଚାକିରି ପାଇଁ ପଇସା ନେବ, ସେ ମେମ୍ବର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅଭୟ, ତାଙ୍କର କ'ଣ କିଛି ଭୂମିକା ନାହିଁ? ସେ ଜଣେ ପୋଲିସ ଡିଜି, ଏଏସ୍ଓ ଏକ୍ଜାମ୍ ହେଉଥିଲା, ଏଏସ୍ଓ ଏକ୍ଜାମ୍ରେ ଜଣେ ପିଲା ଭଦ୍ରକର, ସିଏ ଯେତେବେଳେ RTI ଆନ୍ସର ଆପ୍ଲାଏ କଲା, ହାଇକୋର୍ଟ ଗଲେ, 170 ମାର୍କ ସିଏ ପାଇଥିଲେ, ତାକୁ ଦିଆହେଇଛି 50 ମାର୍କ। କିଛି ଦିନ ତଳେ ଏଏସ୍ଓର ଏକ୍ଜାମ୍କୁ ହାଇକୋର୍ଟ ରଦ୍ଦ କଲେ, ରେଜଲ୍ଟକୁ, ମେରିଟ୍ ଲିଷ୍ଟକୁ, କାହିଁକି ନା ମେରିଟ୍ ଲିଷ୍ଟକୁ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଇନଥିଲା କିଛି ପିଲାଙ୍କୁ ସୁହାଇବା ପାଇଁ। ମୁଁ କାଲି ସେତିକି ନୁହେଁ, ଜଣେ ପୋଲିସ ରିକ୍ରୁଟମେଣ୍ଟ ଯେଉଁ ହୋଇଥିଲା, କମ୍ବାଇନ୍ ପୋଲିସ ସର୍ଭିସ ରିକ୍ରୁଟମେଣ୍ଟ ହୋଇଥିଲା, ସେଥିରେ ସେଇ ଯେଉଁ ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ 1.5 କୋଟି ଟଙ୍କା ଦୁଇଜଣ ଲୋକଠୁ ଜବତ ହେଲା, ତାଙ୍କ ପାଖରୁ ମଧ୍ୟ କିଛି ପିଲାଙ୍କ ନାଁ ବାହାରିଲା ଯେଉଁ ପିଲାମାନେ ଅଲରେଡ଼ି ମେରିଟ୍ ଲିଷ୍ଟରେ ଥିଲେ, ନା ସେ ମେରିଟ୍ ଲିଷ୍ଟ ରଦ୍ଦ କରାହେଲା, ନା ସେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା। ତେଣୁ କହିବାର କଥା ହେଉଛି ଯେଉଁ ଓପିଏସ୍ସି ହେଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଉ, ଓଡ଼ିଶା ସବ୍ଇୁନିଟ୍ ଷ୍ଟାଫ୍ ସିଲେକ୍ସନ୍ ହେଉ, ଏ ରିକ୍ରୁଟମେଣ୍ଟ ସ୍କାମ୍ରେ ସରକାରର ଭୂମିକା କ'ଣ ଅଛି? ଏ ସବୁ ଆସୁଛି GA ଡିପାର୍ଟମେଣ୍ଟ ଅଣ୍ଡରରେ।
ଏସବୁକୁ ଦୁର୍ନୀତିର ତଦାରଖ କରିବା ଦାୟିତ୍ୱ ହେଉଛି ପୋଲିସର। ପୋଲିସ ଆସୁଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ଏ ଜିଏ ଡିପାର୍ଟମେଣ୍ଟ ଆଉ ହୋମ୍ ଡିପାର୍ଟମେଣ୍ଟ ୟାର କ୍ୟାବିନେଟ୍ ମିନିଷ୍ଟର ଜଣେ, ସିଏ ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ହିଁ ସବୁଠୁ ବେଶୀ ଦୁର୍ନୀତି ହେଉଛି। କିଛି ଦିନ ତଳେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସ ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ହେଉଥିଲା, ସେଥିରେ ଓଡ଼ିଆ କୋଶ୍ଚିନ୍ ଭୁଲ ହେଇଗଲା। ଇଂଲିଶ କୋଶ୍ଚିନ୍ ଠିକ୍ ଥିଲା, କିନ୍ତୁ ଓଡ଼ିଆ କୋଶ୍ଚିନ୍ର ଫଣ୍ଡ ଭୁଲ ହେଇଗଲା। ସେଟା ସେତିକିବେଳେ ହେବ ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ କୋଶ୍ଚିନ୍ ଛପେଇବାର ଦାୟିତ୍ୱ, କୋଶ୍ଚିନ୍ ପ୍ରସ୍ତୁତ କରିବାର ଦାୟିତ୍ୱ ଗୋଟେ ନନ୍ ଓଡ଼ିଆ ଲୋକ ହିଁ କରିବ ଯଦି ସେଭଳିଆ ଭୁଲ ହେବ। କାରଣ ସେ ଓଡ଼ିଆ ଯେଉଁ ଲେଖା ହେଇଛି, ଜଣେ ସାଧାରଣ ଲୋକ ଯିଏ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି, ସିଏ ସେ ଭୁଲ ଧରିପାରିବ? ସେ ଭୁଲକୁ କେହି ଧରିପାରିଲେ ନାହିଁ। ଯେତେବେଳେ ପରୀକ୍ଷା ଏକ୍ଜାମ୍ ହଲ୍ରେ ଖୋଲା ହେଲା, ଜଣାପଡ଼ିଲା ଯେ ଏଠି ଓଡ଼ିଆ ଭୁଲ ହେଇଯାଇଛି, ତା'ମାନେ ଗୋଟେ ନନ୍ ଓଡ଼ିଆ କମ୍ପାନୀ ସେ କୋଶ୍ଚିନ୍ ଛପଉଥିଲା, କୋଶ୍ଚିନ୍ ପ୍ରସ୍ତୁତ କରୁଥିଲା। ତେଣୁ ଏ ଓଡ଼ିଶାରେ ଏଇ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ଚାଲିଛି, ଅତୀତରେ ଗୋଟେ ପ୍ରାଇଭେଟ୍ କୋଚିଂ ସେଣ୍ଟର ନାଁ ମଧ୍ୟ ଆସୁଥିଲା, କିଛି ପିଲା ଅଭିଯୋଗ କରୁଥିଲେ। ସେ ପ୍ରାଇଭେଟ୍ କୋଚିଂ ସେଣ୍ଟର ବିଜୁ ଜନତା ଦଳ ସାଙ୍ଗରେ ବହୁତ ବଡ଼ ବଡ଼ ନେତାଙ୍କ ସାଙ୍ଗରେ ଲିଙ୍କ୍ ଥିଲା। ତେଣୁ ଏଇ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ଚାଲିଛି, ଏ ରିକ୍ରୁଟମେଣ୍ଟ ସ୍କାମ୍ରେ ପ୍ରାଇଭେଟ୍ କୋଚିଂ ସେଣ୍ଟର ଓ ନନ୍ ଓଡ଼ିଆ ଦଲାଲ ଆଉଟ୍ ଅଫ୍ ଷ୍ଟେଟ୍ର ଆଉ ଏ ନନ୍ ଓଡ଼ିଆ ବ୍ୟୁରୋକ୍ରାଟ ଯେଉଁମାନେ ଆଜିର ଦିନରେ ଓଡ଼ିଶାର ଶାସନର ସବୁ ନିୟନ୍ତ୍ରଣ କରୁଛନ୍ତି, ଏମାନଙ୍କର ନେକ୍ସସ୍ଟା କ'ଣ? ଆଜି ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ପ୍ରମୁଖ ଡିପାର୍ଟମେଣ୍ଟ ଅଛି, ଇଣ୍ଡଷ୍ଟ୍ରି ହେଉ, ମାଇନିଂ ହେଉ, ଏକ୍ସାଇଜ୍ ହେଉ, ଏ ସବୁ ତ ନନ୍ ଓଡ଼ିଆମାନଙ୍କ ହାତରେ ସେକ୍ରେଟେରୀ। ତେଣୁ ଯେତେବେଳେ ବି ଓଡ଼ିଶାରେ ଏଇ ଯେଉଁ ତଦନ୍ତ କଥା, ଦୁର୍ନୀତି କଥା ଆସୁଛି, ପିଲାମାନେ ଆଣୁଛନ୍ତି, ଏହାର ଅଭିଯୋଗଟାର ତଦନ୍ତ ଆଗଉ ନାହିଁ। କେବଳ ଏଇ ଦଲାଲମାନ 4-5 ଜଣ ଧରିଦେଲେ, ଏକ୍ଜାମ୍ କ୍ୟାନସଲ୍ କରିଦେଲେ, ଏତିକିରେ ଅଟକି ଯାଉଛି। ଏ ଓଡ଼ିଶାର ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ଆଉ ଗରିବ ପରିବାରର ଯେଉଁ ପିଲାମାନଙ୍କର ସାଙ୍ଗରେ ଇଏ ସରକାର ଖେଳ ଖେଳୁଛି। ଓଡ଼ିଶାର ଗୋଟେ କଂସେଇ ଶାସନ ଚାଲିଛି। ଏ କଂସେଇ ଶାସନରେ ଓଡ଼ିଶାର ଗରିବ ପିଲାମାନଙ୍କୁ ଯେମିତି ନିରୀହ ବଳି ଦିଆଯାଏ, ସେହିଭଳି ଭାବରେ ଏ କଂସେଇ ଶାସନରେ ଓଡ଼ିଶାର ନିରୀହ ଗରିବ ପିଲା, ମଧ୍ୟବିତ୍ତ ପରିବାରର ପିଲା, ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ଜୀବନ ସହିତ ଖେଳ ଖେଳା ହେଉଛି। ଯାହା ପାଖରେ ଚାକିରି ଅଛି, ବଡ଼ ବଡ଼ିଆ ପିଲା, ତା'ଠୁ ପଇସା ନେଇକି ଚାକିରି ଦିଆଯାଉଛି। ଏତିକି କଥା ଆପଣଙ୍କୁ କହିବାର ଥିଲା। କଥା ରହୁଛି ଯେ ଆମେ ଏ ଘଟଣାରେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଯେଉଁ କଥାଟା ଗତକାଲି